ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣା। ଜାତୀୟ ଦଳର ଏଭଳି ଆଚରଣ ଶୋଭନୀୟ ନୁହେଁ ବୋଲି ବୟାନ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଘଟଣାକୁ ଘୃଣ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଜାତୀୟ ଦଳର କିଛି କର୍ମକର୍ତ୍ତାଙ୍କ ଏହି ଆଚରଣ ସତରେ ଦୁଃଖଦ। ପାଣ୍ଡିଆନଙ୍କୁ ବିରୋଧ କଲେ ଗର୍ଜୁଛି ବିଜେଡ଼ି, କିନ୍ତୁ ଅନ୍ୟ ସରକାରୀ ଅଫିସରଙ୍କୁ ଆକ୍ରମଣ ହେଲେ ବିଜେଡ଼ି ଦଳ ଚୁପ୍ ବୋଲି ବିଜେପି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ବିଜେପି ଓ ବିଜେଡ଼ି କର୍ମୀଙ୍କ ମଧ୍ୟରେ କଥା କଟାକଟି ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ପାଣ୍ଡିଆନଙ୍କ ଘର ସାମ୍ନାରେ ବିଜେପି ଯୁବକର୍ମୀଙ୍କ ଗଣତାନ୍ତ୍ରିକ ପ୍ରତିବାଦରେ ବିଜେଡ଼ି କାହିଁକି ଏତେ ଉତ୍କ୍ଷିପ୍ତ ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟରେ ଓଏଏସ୍ ଓ ଓଆର୍ଏସ୍ଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଉଥିବା ନେଇ ଖୋଦ୍ ରାଜସ୍ୱ ସଚିବ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ ବୋଲି ବିଜେପି ଅଭିଯୋଗ କରିଛି। ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼ ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହେଲା ବିଜେଡ଼ି। ବିଜେପି କର୍ମୀଙ୍କ ଗିରଫ ଦାବି କଲା ବିଜେଡ଼ି। ଘଟଣାକୁ ନିନ୍ଦା କରିଛି କଂଗ୍ରେସ ତ ସେବା ସଂଘ ଉଠାଇଲେଣି ସ୍ୱର। ପୋଲିସ କମିଶନରଙ୍କ ବୟାନ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଉପରକୁ ବିଜେପି କର୍ମୀଙ୍କ ଗୋବର ମାଡ଼ ଘଟଣାରେ ରାଜନୀତି ଜୋର ଧରିଛି। ଏହି ଘଟଣାକୁ ବିଜେଡ଼ି ବିରୋଧ କରି ଦଳୀୟ କର୍ମୀଙ୍କ ଦ୍ୱାରା ଏକ ବିଶାଳ ରାଲି କରିଛି। ବିଜେଡ଼ି ଓ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ଏହାର କଡ଼ା ବିରୋଧ କରିଛନ୍ତି। ସେପଟେ ଓଡ଼ିଶା ପୋଲିସ ଓଓଏସ୍ ଓ ଓଆଇଏସ୍ ସଂଘର ମଧ୍ୟ ଘଟଣାକୁ ନିନ୍ଦା କରିଛି। ସେହିପରି ପାଣ୍ଡିଆନଙ୍କ ଘରେ ଆକ୍ରମଣକୁ ଆଇପିଏସ୍ ଓ ଅମଲା ସଂଘର ନିନ୍ଦା। ତେବେ ଦେଖିବାର କଥା ପୋଲିସ କିଭଳି ନେଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।